ଏଥର ଆଉ ଦିଶିବେନି ସୂର୍ଯ୍ୟ, ଆଉ ପଡ଼ିବନି ସୂର୍ଯ୍ୟ କିରଣ। ସୂର୍ଯ୍ୟଙ୍କୁ ଲୋଚାଇ ଦେବା ପାଇଁ ମେସିନ୍ ତିଆରି କରୁଛି ଆମେରିକା। ଏଥର ଗରମରୁ ମିଳିବ ମୁକ୍ତି, ହେଲେ ଆଲୋକ ଆସିବ କେଉଁଠୁ? ସୂର୍ଯ୍ୟ ନ ରହିଲେ ଦିନ ହେବ କେମିତି? ହୋଇଯିବନି ତ ଅନର୍ଥ। ହଁ ଦର୍ଶକ ବନ୍ଧୁ, ଏଥର ହଜିଯିବେ ସୂର୍ଯ୍ୟ, ଆଉ ପଡ଼ିବନି ସୂର୍ଯ୍ୟ କିରଣ। କାରଣ ଅତି ଗରମରୁ ରକ୍ଷା ପାଇବା ପାଇଁ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବାକୁ ମେସିନ୍ ତିଆରି କରୁଛି ଆମେରିକା। ଏଥର ଏମିତି ହେଲେ ସବୁ ଦିନ ପାଇଁ ଲୁଚିଯିବେ ସୂର୍ଯ୍ୟ, ଆଉ କଥାରେ ରହିଯିବ ସୂର୍ଯ୍ୟଙ୍କ ପ୍ରକୋପ। ହେଲେ ସୂର୍ଯ୍ୟ ଲୁଚିଗଲେ ଦିନ ହବ କେମିତି, ଆଉ ରାତିର ଅନ୍ଧାର ହଟିବ କେମିତି? ଗରମରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବା ମଣିଷ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଲୋକେ ଆଲୋଚନା ଆରମ୍ଭ କଲେଣି। ହେଲେ ଆମେରିକା ତା କଥାରେ ଅଟଳ ରହିଛି, ଆଉ କହିଛି ସୂର୍ଯ୍ୟ କିରଣକୁ ଲୁଚାଇ ଦିଆଯିବ, ପୃଥିବୀ ପୃଷ୍ଠକୁ ଆସିବାକୁ ଆଉ ଦିଆଯିବନି। ଆଉ ଏହା ଉପରେ ବିଚାର କରୁଛନ୍ତି ବୈଜ୍ଞାନିକ, ଯାହାକୁ ସମର୍ଥନ ଜଣାଇଛି ବାଇଡେନ୍ ପ୍ରଶାସନ। ବିଶ୍ୱର ଉତ୍ତାପ ବୃଦ୍ଧି ପାଉଥିବାରୁ ଏପରି ଉଦ୍ୟମ ଆରମ୍ଭ କରିଛି ଆମେରିକା। ସୂର୍ଯ୍ୟର ବିକିରଣ ପ୍ରକ୍ରିୟାକୁ କିପରି ଅଟକାଯାଇପାରିବ ସେ ଉପରେ ବୈଜ୍ଞାନିକ ଅନୁସନ୍ଧାନ ଚଳାଇଛନ୍ତି। ଏହାକୁ ସୋଲାର ଜିଓ ଇଞ୍ଜିନିୟରିଂ କୁହାଯାଉଛି। ଏଥିରେ ସୂର୍ଯ୍ୟ ରଶ୍ମିକୁ ପ୍ରତିଫଳିତ କରାଇ ପୁଣି ମହାକାଶକୁ ପଠାଇ ଦିଆଯିବ। ଏବେ ସାରା ବିଶ୍ୱରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଛି। ବିଶ୍ୱରେ ତାପମାତ୍ରା ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥଳେ ସୂର୍ଯ୍ୟାଲୋକର ପ୍ରଖର କିରଣ ଅଟକାଇବାକୁ ଯୋଜନା ରଖିଛନ୍ତି ବୈଜ୍ଞାନିକ। ପୃଥିବୀକୁ ଆସୁଥିବା ସୂର୍ଯ୍ୟାଲୋକକୁ ରୋକି କିପରି ତାର ମାତ୍ରା ହ୍ରାସ କରାଯାଇପାରିବ, ସେଥିପାଇଁ ବୈଜ୍ଞାନିକଠାରୁ ଉପାୟ ଓ ମତ ଲୋଡ଼ିଛନ୍ତି ଆମେରିକା। ହ୍ୱାଇଟ୍ ହାଉସ୍ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଏଭଳି ଏକ ସରକାରୀ ରିପୋର୍ଟ ପ୍ରକାଶ ପାଇବା ପରେ ଜାତୀୟ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେଉଛି। ସୋଲାର ଜିଓ ଇଞ୍ଜିନିୟରିଂ ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର ମୁକାବିଲା କରାଯାଇପାରିବ କି ନାହିଁ ସେ ନେଇ ଖୋଲା ମତ ଲୋଡ଼ିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ରିପୋର୍ଟ ଅନୁସାରେ ବାଇଡେନ୍ ପ୍ରଶାସନ ଏହା ଉପରେ ଗବେଷଣା କରୁଛନ୍ତି। ତେବେ ଏଭଳି ପରୀକ୍ଷଣ ବିପଦ ଆଣିବ ବୋଲି ଅନେକ ବୈଜ୍ଞାନିକ ଦାବି କରିଛନ୍ତି। ଏହା ପୃଥିବୀର ଜୀବଜଗତ ପାଇଁ କ୍ଷତିକାରକ ହେବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିରେ ଲାଭ ନୁହେଁ ବରଂ କ୍ଷତି ହେବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ସେପଟେ ଏସବୁ କେବଳ ଜଳବାୟୁ ଅନୁସନ୍ଧାନ ଓ ଗବେଷଣା ପାଇଁ କରାଯାଉଛି, ଏହାକୁ ପ୍ରୟୋଗ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେବେ ଏହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।